ବନ୍ଧୁମାନେ, ଆପଣ ଜାଣିଛନ୍ତି କି ଚୀନ ମଙ୍ଗଳ ଗ୍ରହରେ କିଛି ବଡ଼ ଧରଣର ଯୋଜନା କରୁଅଛି? ହଁ ବନ୍ଧୁମାନେ, ଚୀନ ମଙ୍ଗଳ ଗ୍ରହକୁ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରୁଛି। ଆଜି ସେ ବିଷୟରେ ଆମେ ଏ ଭିଡିଓରେ ବିସ୍ତାର ରୂପରେ ଜାଣିବା। ବନ୍ଧୁମାନେ, ରାତିରେ ଅନ୍ଧାରରେ ଯେତେବେଳେ ଆମେ ଆକାଶକୁ ଦେଖୁ, ଏକ ଚକମକ କରି ଜିନିଷ ଦେଖାଯାଏ। ସେ ଆଉ କିଛି ନୁହେଁ, ସେ ହେଉଛି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ଥଣ୍ଡା ଓ ଅନେକ ରହସ୍ୟମୟ ଜିନିଷ ଭରି ରହିଛି। ଏହା ଏମିତି ଏକ ଦୁନିଆ, ଯେଉଁଥିରେ ଖାଲି ଝଡ଼, ତୋଫାନ, ବିଷାକ୍ତ ଗ୍ୟାସରେ ଭରି ରହିଛି। ଏଠାରେ ସୂର୍ଯ୍ୟ କିରଣ ଏକ ଅତି ସରୁ କିରଣ ଭଳି ଦେଖାଯାଏ। ଯଦି ଆପଣ ଭୁଲରେ ବି ସେଠାରେ ଯାଇ ଫସିଗଲେ, ଆଉ ଆସିବାର ବାଟ ପୁରା ଅସମ୍ଭବ। ଏହା ଶୁଣିବାକୁ ଆପଣଙ୍କୁ ଡର ଲାଗୁଥିବ, କିନ୍ତୁ ଏହା ହିଁ ସତ୍ୟ। କିନ୍ତୁ ସେ ଅସମ୍ଭବକୁ ସମ୍ଭବ କରିବା ପାଇଁ ଚୀନ ଜୋରସୋରରେ ଲାଗି ପଡ଼ିଛି। ହଁ ସାଙ୍ଗମାନେ, ମହାକାଶର ଦୁନିଆରେ ଏକ ଯୁଦ୍ଧ ଆରମ୍ଭ ହୋଇଯାଇଛି। 1960ରେ ଆମେରିକା ଏବଂ ସୋଭିଏତ ରୁଷ ଜହ୍ନ ପାଇଁ ଲଢ଼ିଥିଲେ, କିନ୍ତୁ ବର୍ତ୍ତମାନ ମଙ୍ଗଳ ଗ୍ରହର ସମୟ, ଯେଉଁଠାରେ ଏଲନ୍ ମସ୍କ ମଙ୍ଗଳ ଗ୍ରହକୁ ଦ୍ୱିତୀୟ ପୃଥିବୀ ବନାଇବାକୁ ଚେଷ୍ଟା କରିବା ବେଳକୁ ଡୋନାଲ୍ଡ ଟ୍ରମ୍ପ ବି ତାଙ୍କର ଏହି ମିଶନକୁ ସ୍ୱୀକାର କରିଛନ୍ତି। ସେପଟେ ଚୀନ ମଧ୍ୟ ଚୁପଚାପ ରହି ଏ ଯୁଦ୍ଧରେ ଆଗକୁ ବଢିବାରେ ଲାଗିଛି। ଚୀନ କେବଳ ସ୍ୱପ୍ନରେ ନୁହେଁ, ପ୍ରକୃତରେ ମଙ୍ଗଳ ଗ୍ରହରେ ଏକ କଲୋନୀ ବନିବା ବୋଲି ଯୋଜନା କରି ସାରିଲାଣି। ଏହି ଦୌଡ଼ ଖାଲି ଟେକ୍ନୋଲୋଜିର ନୁହେଁ, ଏହା ପାୱାର, ସାଇନ୍ସ ଏବଂ ଭବିଷ୍ୟତର। ଏହି ଯେଉଁ ମିଶନ ବହୁତ ଭୟଙ୍କର ହେବ, ଯାହା ପାଇଁ ଚୀନ ଯୋଜନା କରୁଅଛି। ତାହେଲେ କଣ ହବ ଯଦି ଚୀନର ଜାତୀୟ ପତାକା ମଙ୍ଗଳ ଗ୍ରହରେ ଉଡ଼ିଲେ ଆଉ ଚୀନ ମଙ୍ଗଳ ଗ୍ରହରେ ନିଜର ଯୋଜନା ମୁତାବକ କଲୋନୀ ବନାଇଦେଲେ? ଆସନ୍ତୁ ଜାଣିବା ଏହି ସବୁ ବିଷୟରେ ଆଜିର ଏହି ଅଧ୍ୟାୟରେ। ନମସ୍କାର ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଏକ ନୂଆ ରହସ୍ୟମୟ ବିଷୟକୁ, ଯେଉଁଠାରେ ଆପଣ ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବା, ଯାହା ରହସ୍ୟମୟ ଦୁନିଆରେ ଲୁଚି ରହିଛି। ସାଙ୍ଗମାନେ, ଚୀନର ମଙ୍ଗଳ ଗ୍ରହରେ ରହିବା କାର୍ଯ୍ୟ ପ୍ରାୟ 2 ଦଶକ ଧରି ଗୁପ୍ତ ଆକାରରେ ଚାଲୁଅଛି। ଯେଉଁଠାରେ ସାରା ଦୁନିଆ ଏଲନ୍ ମସ୍କର ଗାଥା କରିଲା ବେଳେ ଚୀନ ଚୁପଚାପ ନିଜର ଲକ୍ଷ୍ୟସ୍ଥଳରେ ଆଗକୁ ବଢିବାରେ ଲାଗିଛି। 2021 ମସିହାରେ ଟିଆନ୍ ମିନ୍ ଏକ ମିଶନରେ ଆର୍ବିଟର, ଲ୍ୟାଣ୍ଡର ଏବଂ ରୋବୋଟର ମିଶ୍ରଣରେ ଚାଲିଥିଲା। 15 ମଇ 2021ରେ ଚୀନର ଜୋରାଙ୍ଗ ରୋବର ମଙ୍ଗଳ ଗ୍ରହରେ ଓହ୍ଲାଇଥିଲା। ଏ କୌଣସି ଛୋଟମୋଟ ମିଶନ ନଥିଲା, ତଥାପି କେବଳ ବୈଜ୍ଞାନିକ ମାନଙ୍କ ଛଡା ଏହା ଅନ୍ୟ କେହି ଜାଣିପାରିଲେ ନାହିଁ। ଯେପରି ନାସାର କୌଣସି ମିଶନ ହେଲେ ସମସ୍ତେ ଜାଣିପାରନ୍ତି ଓ ତାକୁ ପୁରା ହାଇଲାଇଟ କରାଯାଏ, ଆମେରିକା ପରେ ଚୀନର ରୋବର ମଙ୍ଗଳ ଗ୍ରହରେ ଧରାପୃଷ୍ଠରେ ପାଦ ଦେଇ ସାରିଛି। ଯେଉଁ ରୋବର ପଠାଯାଇଥିଲା ଚୀନରେ, ସେ ରୋବର ସୋଲାର ପାୱାରରେ ଚାଲୁଥାଏ। ଏହା ଏକ ଛଅ ଚକ ବିଶିଷ୍ଟ ଓ 240 କିଲୋଗ୍ରାମର ହୋଇଥିଲା। ଏହାର ପ୍ଲାନ୍ ଥିଲା ଯେ ମଙ୍ଗଳ ଗ୍ରହରେ 90 ଦିନ ପର୍ଯ୍ୟନ୍ତ କାମ କରିଥାନ୍ତା, କିନ୍ତୁ ଏହା ଏକ ବର୍ଷ ସେଠାରେ ରହି ପ୍ରାୟତଃ 2 କିଲୋମିଟର ପର୍ଯ୍ୟନ୍ତ ବୁଲିଥିଲା। ରୋବର ମଙ୍ଗଳ ଗ୍ରହ ପାଇଁ ଥିବା ଅନେକ ଭ୍ରମ ଧାରଣାରୁ ପରଦା ଉଠାଇଥିଲା, ଯେଉଁଠାରେ ସାଇଣ୍ଟିଷ୍ଟ ମାନେ କହୁଥିଲେ ମଙ୍ଗଳ ଗ୍ରହରେ 2-3 ଆରବ ବର୍ଷ ପୂର୍ବରୁ ସମସ୍ତ ପାଣି ଶୁଖି ଯାଇଥିଲା, କିନ୍ତୁ ରୋବର ସେଠାରେ ପାଣି ଥିବାର ସନ୍ଧାନ କରିଅଛି। ମେ 2022ରେ ଚୀନର ରୋବର ଇଥିଓପିଆ ପାଲାନ୍ସିଆରେ ହାଇଡ୍ରେଟ୍ ମିନେରାଲର ଖୋଜ କରିଥିଲା, ଯେଉଁଥିରେ ଜଣା ପଡ଼ିଥିଲା ଯେ 70 ବର୍ଷ ପୂର୍ବେ ସେଠାରେ ପାଣି ଥିଲା। କାହିଁକି ନା ଚୀନ ଯେଉଁ ପ୍ଲାନ୍ କରୁଛି, ତା ପାଇଁ ପାଣି ନିହାତି ଦରକାର। ବିନା ପାଣିରେ କଲୋନୀ ତିଆରି କରିପାରିବ ନାହିଁ। ଏହା ଛଡା ଚୀନର ରୋବର ଜମିର ଚଟ୍ଟାଣ, ପାହାଡ଼, ପର୍ବତରେ ମଧ୍ୟ କାମ କଲା ଓ ତା ଡାଟା ଚୀନକୁ ଦେଲା। ସେ ସେଠାରେ -130 ଡିଗ୍ରୀ ସେଲସିୟସରେ ବି କାମ କଲା, ଯାହାକି ମଙ୍ଗଳର ଥଣ୍ଡା ଦିନର ତାପମାତ୍ରା। ଚୀନ 2028 ତିଆନ ୱାନ୍ ଚୀନ ମିଶନ ଲଞ୍ଚ କରିବ। ଏଥିରେ ଚୀନ ଗୋଟିଏ ଲଙ୍ଗ ମାର୍ଚ୍ଚ ଲଙ୍ଗ ନାମକ ଏକ ରକେଟ ପ୍ରସ୍ତୁତ କରିବ, ଯେଉଁଥିରେ ଗୋଟିଏ ରକେଟରେ ସମସ୍ତ ଜିନିଷ ନେଇ ଚୀନ ମଙ୍ଗଳ ଗ୍ରହକୁ ଯାଇପାରିବ। ଏହି ମିଶନ ମଙ୍ଗଳର ମାଟି ଓ ଚଟାଣର ସାମ୍ପଲ ନେଇକି ଆସିପାରିବ। ଏହି ମିଶନ 2030ରେ ମଙ୍ଗଳ ଗ୍ରହରୁ ବାହାରି 2031 ଚୀନରେ ଆସି ସାମ୍ପଲ ଦେବ। ଚୀନର ଅସଲ ମକସଦ 2033ରେ ପାଉ 6 ମିଶନ ପଠାଇବା। ଏହାପରେ 2035, 37 ଆଉ 2041 ଓ 43ରେ କାମ କରିବ। ଚୀନ ମଙ୍ଗଳ ଗ୍ରହରେ ରହିବା ପୂର୍ବରୁ ଦୁଇଟି ମଙ୍ଗଳ ଗ୍ରହ ପରି ସ୍ଥାନ ବନାଇଛି। ପ୍ରଥମ ମାର୍ସ ବେସ୍ ୱାନ୍, ଯେଉଁଠିକି ଗନସୁ ପ୍ରୋଭିନ୍ସ ଗୋବିରେ ବନାଇଛି, ଯେଉଁଠାରେ ଚୀନ ଆଗାମୀ ଦିନରେ କିପରି ମଙ୍ଗଳ ଗ୍ରହରେ ବସବାସ କରିପାରିବ, ସେସବୁ ଅଭ୍ୟାସ କରାହଉଛି। ଏହା ଏକ ବର୍ତ୍ତମାନ ଷ୍ଟୁଡେଣ୍ଟ ଟୁରିଜିମ ନାମରେ ବିଖ୍ୟାତ। ଏଠାରେ ପ୍ରତିଦିନ ହଜାର ହଜାର ଛାତ୍ରଛାତ୍ରୀ ବୁଲି ଆସୁଛନ୍ତି। ସେମାନେ ସେଠାରେ ସବୁ ପ୍ରକାର ଜିନିଷ ଅଭ୍ୟାସ କରୁଛନ୍ତି, ଯେପରିକି ମହାକାଶରେ କିପରି ପୋଷାକ ପିନ୍ଧିବେ, କିପରି ଚାଲିବେ, କିପରି ବୁଲିବେ, ସେସବୁର ଅଭ୍ୟାସ କରୁଛନ୍ତି। ଏହା ଦ୍ୱାରା ଚୀନ ତାଙ୍କର ଯୁବକମାନଙ୍କୁ ମଙ୍ଗଳ ଗ୍ରହରେ ବସବାସ ପାଇଁ ପ୍ରେରଣା ଯୋଗାଉଛି। ଅନ୍ୟ ଏକ ସ୍ଥାନ ମାର୍ସ ବେସ୍ ଟୁ କିଙ୍ଗ ଘାଇ ରେ ରେଗିସ୍ତାନରେ ବନାଇଛି। ଦିଆଯାଇଛି। ଏଠାରେ ଜନସାଧାରଣଙ୍କ ଠାରୁ ବହୁତ ଦୂରରେ ଅଛି। ଏଠାରେ ଯୁବକମାନଙ୍କୁ ଟ୍ରେନିଂ ଦିଆଯାଉଛି। ଏହି ଦୁଇ ବେଶ ଉଦାହରଣ ଦିଏ ଯେ ମଙ୍ଗଳ ଗ୍ରହରେ ପହଞ୍ଚିବା ପାଇଁ ଚୀନ ପୁରା ନିଜକୁ ରେଡି କରିଦେଲାଣି ଓ ଏହା ସହିତ ନିଜର ଯୁବକମାନଙ୍କୁ ମଧ୍ୟ ପ୍ରେରଣା ଦଉଛି କି କିପରି ମଙ୍ଗଳ ଗ୍ରହରେ ବନାଇବାକୁ ଯାଉଥିବା କଲୋନୀରେ ସେମାନେ ନିଜକୁ ସମର୍ପଣ କରିବେ। ମଙ୍ଗଳ ଗ୍ରହରେ କଲୋନୀ ବନାଇବା ପୃଥିବୀରେ ଘର ବନାଇବା ଠାରୁ ବହୁତ ଅଲଗା। ବାହାରକୁ ବାହାରିଲେ ମାନେ ଖାଲି ମୃତ୍ୟୁର ତାଣ୍ଡବ। ତାପମାତ୍ରା -140 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତରଳିଯାଏ ଓ ଏହାର ଜଳବାୟୁରେ 95% ଅଙ୍ଗାରକାମ୍ଳ ରହିଛି, ଯେଉଁଠି ବଞ୍ଚିବା ପ୍ରାୟତଃ ଅସମ୍ଭବ। ଏଠାରେ ଅମ୍ଳଜାନର ମାତ୍ରା ମାତ୍ର 0.13% ଅଛି। ମଙ୍ଗଳ ଗ୍ରହର ମ୍ୟାଗ୍ନେଟିକ୍ ଫିଲ୍ଡ ଏତେ କମଜୋର ଯେ ସେଠାରେ ମଣିଷ ବଞ୍ଚିବା ଅସମ୍ଭବ। ଏହାପରେ ବି ଚୀନ କିପରି ସେଠାରେ ବସବାସ କରିବ ବୋଲି ଭାବୁଛି? ଏହାର ଉତ୍ତର, ସେ ସେଠାକାର ମାଟି, ସେଠାକାର ଜଳବାୟୁ ଓ ସେଠାକାର ଗ୍ୟାସ ସବୁକୁ ନେଇ ମଣିଷ ବଞ୍ଚିବା ଭଳି ଜିନିଷ ତିଆରି କରୁଅଛି। ସେ ମଙ୍ଗଳ ଗ୍ରହରେ ଥିବା ସମସ୍ତ ବିପତ୍ତିକୁ ଏଡ଼ାଇ ସେଠାରେ କଲୋନୀ ବସାଇବାର ଚେଷ୍ଟା ଚଳାଉଛି। 2050 ସୁଦ୍ଧା ଚୀନ ଏକ ନୂଆ କଲୋନୀ ବନାଇବ ବୋଲି କହିଛି। କିନ୍ତୁ ଏଲନ୍ ମସ୍କ ଭଳି ମଙ୍ଗଳ ଗ୍ରହକୁ ଏକ ଦ୍ୱିତୀୟ ପୃଥିବୀ ବନାଇବା ଚୀନର ସ୍ୱପ୍ନ ନୁହେଁ। ସେ ସେଠାରେ ରିସର୍ଚ୍ଚ ସେଣ୍ଟର ଓ ଏଜୁକେସନ ପାର୍ଟ ସବୁ ବନେଇବାର ଯୋଜନା କରୁଅଛି। ମଙ୍ଗଳ ଗ୍ରହରେ ବସତି ସ୍ଥାପନ କରିବା, ସେଠାକାର ଜଳବାୟୁ, ପାଣିପାଗ ସହ ଚଳିବା ଏକ ମହାନ କାର୍ଯ୍ୟ ହେବ। ଏହା ଚୀନ ଓ ଆମେରିକାର ଛଡ଼ା ଆମ ଭାରତ ମଧ୍ୟ ଏ ଦିଗରେ ଅନେକ କାର୍ଯ୍ୟ କରୁଅଛି। ସାଙ୍ଗମାନେ, ଆପଣଙ୍କୁ କଣ ଲାଗୁଛି? ଚୀନ ଯୋଜନାବଦ୍ଧ ଭାବେ ମଙ୍ଗଳ ଗ୍ରହକୁ ଅକ୍ତିଆର କରିପାରିବ କି? କଣ ସତରେ ଚୀନ ମଙ୍ଗଳ ଗ୍ରହରେ ବସତି ସ୍ଥାପନ କରିବ କି? ଏ ନେଇ ଆପଣ କଣ ଭାବୁଛନ୍ତି? ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଆଉ ଆଗକୁ ମଧ୍ୟ ଏମିତି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେଖା ହେବା ପୁଣି ଏକ ରହସ୍ୟମୟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।